ଆଜିର ଅନୁଚିନ୍ତା। ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କର ସେବା କରୁଥିବେ, ଅନ୍ୟଙ୍କୁ ଖୁସି କରାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ବା କରୁଥିବେ। ଆଉ ଯେଉଁଦିନ କୌଣସି ଅସୁବିଧାବଶତଃ 2 ଦିନ ବି ସେବା କରିବା ବନ୍ଦ କରି ବା ଖୁସି କରାଇବା ବନ୍ଦ କରିଦେବେ, ସେଦିନଠୁ ନିନ୍ଦା ଶୁଣିବା ଆରମ୍ଭ ହୋଇଯିବ। ଝଡ଼ି ଯାଉଥିବା ଫୁଲ ପୁଣି ଥରେ ଗଛକୁ ଫେରି ପାଏନି। ସେଥିପାଇଁ ଅତୀତକୁ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ। ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତୁ ଏବଂ ସର୍ବଦା ମୁହଁରେ ହସ ରଖନ୍ତୁ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କରିଲେ ଗାଲି ଏବଂ ଖରାପ କାମ କରିଲେ ତାଲି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଅଭିନୟ କରିବେ, ସିଏ ସେତେ ଲୋକଙ୍କୁ ନିଜର କରିପାରିବେ। କିଏ କିଛି ବି କହୁ, ମନକୁ ଶାନ୍ତ ରଖନ୍ତୁ। କାରଣ ଖରା ଯେତେ ଟାଣ ହଉନା କାହିଁକି ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ଯୁଗ 4 ପ୍ରକାରର। ପ୍ରଥମରେ ସତ୍ୟଯୁଗ, ତାପରେ ଦ୍ୱିତୀୟରେ ତ୍ରେତାଯୁଗ, ତୃତୀୟରେ ଦ୍ୱାପର ଯୁଗ, ଚତୁର୍ଥରେ କଳିଯୁଗ। ପ୍ରଥମେ ସତ୍ୟଯୁଗରେ 4 ଅକ୍ଷରର ଭଗବାନ, ରାକ୍ଷସ ଏବଂ ଭକ୍ତ ଥିଲେ। ଭଗବାନ ନରସିଂହ, ଭକ୍ତ ପ୍ରହ୍ଲାଦ, ରାକ୍ଷସ ହିରଣ୍ୟାକ୍ଷ। 3ରେ ହେଲା ତ୍ରେତୟା ଯୁଗରେ 3 ଅକ୍ଷରର ଭଗବାନ, ଭକ୍ତ ଏବଂ ରାକ୍ଷସ ଥିଲେ। ସେମାନେ ହେଲେ ଶ୍ରୀରାମ, ଭକ୍ତ ମାରୁତି ଏବଂ ରାକ୍ଷସ ରାବଣ। ସେହିପରି ଦ୍ୱାପର ଯୁଗରେ 2 ଅକ୍ଷରର ଭଗବାନ, ରାକ୍ଷସ ଏବଂ ଭକ୍ତ। ସେମାନେ ହେଲେ ଭଗବାନ କୃଷ୍ଣ, ଭକ୍ତ ଗୋପୀ ଏବଂ ରାକ୍ଷସ କଂସ। ଶେଷରେ କଳିଯୁଗ 1 ଅକ୍ଷରର ଭଗବାନ, ଭକ୍ତ ଏବଂ ରାକ୍ଷସ। ସେମାନେ ହେଲେ ଭଗବାନ ଓଁ, ଭକ୍ତ ତୁ ଏବଂ ରାକ୍ଷସ ମୁଁ। ଏ ଦୁନିଆ କେବଳ ଷଡ଼ଯନ୍ତ୍ର କରେ, ହେଲେ ଉପରବାଲା ନ୍ୟାୟ କରେ। ହେଲେ ସେ ନ୍ୟାୟ ସିନା ବିଳମ୍ବ ହୁଏ, କିନ୍ତୁ ଉଚିତ ଶିକ୍ଷା ଦେଇଥାଏ। ବର୍ତ୍ତି ନାହିଁ କେହି, ବର୍ତ୍ତିବେ ବି ନାହିଁ କେହି। କିଏ ବା ବର୍ତ୍ତିଛି କୁହ? କାଳର କଳାର ରୂପ ସେ ନିଷ୍ଠୁର ଭାଙ୍ଗିଦିଏ ମୋହ ସବୁ। କି ଗରିବ, ଧନୀ, ମୂରୁଖ କି ଜ୍ଞାନୀ, ସର୍ବେ କରି ସମାଦର, ଆଗ ପଛ ନିଏ ବାହୁଡ଼େଇ। ଦୁଃଖ କହିବା ଏବଂ ଶୁଣିବା ଭିତରେ ବହୁତ ଫରକ ଥାଏ। କେବଳ ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ନିଭେଇଥାଏ। ଯେତେବେଳେ ମଣିଷର ମନ ଭକ୍ତି ଆଡ଼କୁ ଟାଣି ହୋଇଥାଏ, ଭଗବାନଙ୍କୁ ଆପଣ ନୁହେଁ, ଭଗବାନ ଆପଣଙ୍କୁ ବାଛିଛନ୍ତି। ଯଦି ଆମର ଜନ୍ମ ନିଜ ଇଚ୍ଛାରେ ହୁଏ ନାହିଁ, ମରଣ ବି ଆମ ଇଚ୍ଛାରେ ହୁଏ ନାହିଁ, ତ ଜନ୍ମ ମରଣ ମଝିରେ ଥିବା ବ୍ୟବସ୍ଥା ଆମ ଇଚ୍ଛାରେ କେମିତି ହେବ? ଯେମିତି କର୍ମ କରିବା, ସେମିତି ଫଳ ପାଇବା। ତା ଭଲ ହେଉ କି ଖରାପ ହେଉ, ବୁଲିକି ନିଜ ପାଖକୁ ଆସିଥାଏ। ତେଣୁ କାହାକୁ ଅସୁବିଧାରେ ପକାଇବା ପୂର୍ବରୁ ଟିକିଏ ଚିନ୍ତା କରିବା ଉଚିତ ଯେ ଖରାପ କର୍ମ ବା କଷ୍ଟ ଦେଲା ଭଳି କଥା କହିଲେ ଭଗବାନ ତ ଛାଡ଼ିଦେବେ, କିନ୍ତୁ କର୍ମ ନୁହେଁ। କେବେ ବି କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ଅଟନ୍ତି, ଭଲ କଥା, କିନ୍ତୁ ସମୟ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ ଅଟେ। ସମୟ ହିଁ ବଳବାନ। ଶରୀର, ସମ୍ପତ୍ତି ଆଉ ସମ୍ପର୍କ ପାଇଁ କେବେ ହେଲେ ଗର୍ବ କରନ୍ତୁ ନାହିଁ। କାରଣ ଏହା କ୍ଷଣ ମାତ୍ରକେ ଖଣ୍ଡ ବିଖଣ୍ଡିତ ହୋଇ ଯାଇଥାଏ। ତେଣୁ ମଣିଷ ଯେତେ ବଡ଼ ଶକ୍ତିଶାଳୀ ହେଉନା କାହିଁକି, ଅମାପ ସମ୍ପତ୍ତିର ଅଧିକାରୀ ହୋଇ ପଡ଼େ, ବିତ୍ତଶାଳୀ ବୋଲାଉନା କାହିଁକି, ସେ ଅନ୍ଧାରରେ ନିଜର ଛାୟା, ବୃଦ୍ଧ କାଳରେ ନିଜର ଛାୟା ଓ ମୃତ୍ୟୁ କାଳରେ ମୋହ, ମାୟା କେବେ ବି ସାଥ ଦେଇନଥାଏ। ଅହଙ୍କାର ଏକ ମାନସିକ ରୋଗ। ପ୍ରକୃତି ଓ ସମୟ ଏହି ରୋଗର ଚିକିତ୍ସା କରନ୍ତି। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ମନ ଭିତରେ ଯେତେ ଦୁଃଖ ଅଛି, ତାହେଲେ ଯେତେ ପାରୁଛ ଘର ଭିତରେ କାନ୍ଦି ପକାଅ। ଘର ବାହାରକୁ ବାହାରି
କେବେ ବି କାହା ଆଗରେ କହ ନାହିଁ କି କାହା ଆଗରେ କାନ୍ଦ ନାହିଁ। ଯେତେ ଦୁଃଖ ଥିଲେ ବି ବାହାରକୁ ବାହାରିଲା ମାତ୍ରେ ହସ ମୁହଁରେ କଥା ହୁଅନ୍ତୁ। ଯଦି ତମ କାନ୍ଦିବା ଦୁନିଆ ଦେଖିବ ତମର ଫାଇଦା ଉଠାଇବ। ଲୋକଙ୍କ ମିଛ କଥା କେବେ ବି ସତକୁ ଜିତି ପାରିବ ନାହିଁ। ଥରେ ମୋର ଘରେ ଦୁଃଖ ପଡ଼ିଛି କହିକି ଦେଖ, କେହି ଉଠାଇବାକୁ ଆସିବେ ନାହିଁ। କିନ୍ତୁ ଥରେ ଉପରକୁ ଉଠିକି ଦେଖ, ହଜାରେ ଲୋକ ଆସିଯିବେ ତମ ପଛରେ। ସେଥିପାଇଁ ସତର୍କ ରୁହନ୍ତୁ। ଶବ୍ଦ ଏକ ଭୋଜନ। ପ୍ରତ୍ୟେକ ଶବ୍ଦରେ ଏକ ସ୍ୱାଦ ଅଛି। କହିବା ପୂର୍ବରୁ ଚାଖି ଦେଖନ୍ତୁ। ନିଜକୁ ଯଦି ଭଲ ନ ଲାଗେ ଅନ୍ୟକୁ ପରସନ୍ତୁ ନାହିଁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।